ସେ ଜଣେ ଉଚ୍ଚକୋଟୀର ବିଧାୟକ ଥିଲେ, ମୁଁ ତାଙ୍କ ସାଥିରେ କାମ କରିଛି ବିଧାନସଭାରେ। ଓଃ ବହୁତ ବଢ଼ିଆ ଲୋକ, ତାଙ୍କ ପୁଅ ଯଦି ବଢ଼ିଆ ଲୋକ ହେଇଥିବେ, ଯଦି ବାଲେଶ୍ୱରବାସୀ ସିମ୍ପାଥି ଭୋଟରେ ତାଙ୍କୁ ଦେବେ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି କଂଗ୍ରେସର ଖୁବ୍ ଭଲ ହେବ। ଏ ଯେଉଁ ବିଜେଡ଼ିର ଝାମଲା ବାଡ଼ିଆବାଡ଼ି, କଂଗ୍ରେସ ଫେଭରରେ ଯିବ, ଆମ କୁଣ୍ଡୁ ଜିତିବ। ତିର୍ତ୍ତୋଲର କ୍ୟାଣ୍ଡିଡେଟ୍ ହେଉଛି ନମ୍ବର ୱାନ୍, ଆମର ସଫ୍ଟୱେର୍ ଇଞ୍ଜିନିୟର, ସୁନ୍ଦର ଲୋକ, ସେ ବି ଏନ୍ ଜି ଓ କରି 10 ବର୍ଷ ହେଲା ସେ ଅଞ୍ଚଳରେ କାମ କରୁଛନ୍ତି। ତେଣୁ ଆମ କ୍ୟାଣ୍ଡିଡେଟ୍ ବଢ଼ିଆ, କିଛି ପଇସା ମଧ୍ୟ ସେ ନିଜ ପକେଟରୁ ଖର୍ଚ୍ଚ କରୁଛି, କିଛି ଆମମାନେ ସହଯୋଗ କରିବୁ। ବିଜେଡ଼ି ବିଜେପି ଆମେ ଆମର ଅର୍ଥ ନାହିଁ, ତାଙ୍କର ଯେଉଁଠି କୋଟି ସେଠି ଆମର ଶହ, ତା ସତ୍ତ୍ୱେ ଏ କ୍ୟାଣ୍ଡିଡେଟ୍ ସେଇଠିକାର, ତାଙ୍କ ଘର ଜଗନ୍ନାଥପୁର, ସେଇଠିକା ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେବା କରନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ଯୁବକମାନେ ବେଶୀ ଡେଉଁଛନ୍ତି। ମୁଁ ଭାବୁଛି ଯୋଡ଼ିକ ଯାକ ସିଟ୍ ଆମର 9ରୁ 11କୁ ଯିବ। ହଁ ବହୁତ ଜୋର ଚର୍ଚ୍ଚା ହେଉଛି, କିଛି ଆମ କ୍ୟାଣ୍ଡିଡେଟ୍ଟା ସବୁ ଦୃଷ୍ଟିରୁ ପୁରା ଦି ବେଷ୍ଟ, ଦେଖିବାକୁ ସୁନ୍ଦର, କାର୍ଯ୍ୟକ୍ରମ ସୁନ୍ଦର, ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଭଲ ମେଳାପି, ଯୁବକମାନେ ତାକୁ ଭାରି ପସନ୍ଦ କରୁଛନ୍ତି। ମୁଁ ପ୍ରାୟ 5ଟା ରାଲି କଲାଣି ତାଙ୍କୁ ନେଇ, ଯୁବକମାନଙ୍କୁ ନେଇ, ଖୁବ୍ ବଢ଼ିଆ ସଫଳ ହୋଇଛି, ତେଣୁ ଭଲ ହେବ। ଯୋଡ଼ିକ ଯାକ ଏଠି ଆମେ ଦୁଆର ଦୁଆର ଯେଉଁ ଭୋଟ ଭିକ୍ଷା କରିବୁ, ଆଉ ତାଙ୍କ ପଇସା ଡେଭଲପମେଣ୍ଟ କରିଛୁ ବାଲେଶ୍ୱର ଆଉ ତିର୍ତ୍ତୋଲ, ସେଠି ଫକୀରମୋହନ ୟୁନିଭର୍ସିଟି କରିଛୁ, ଫ୍ଲାଇଓଭର କରିଛୁ, ରାସ୍ତାଘାଟ କରିଛୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିଛୁ, ଜଳସେଚନ ବ୍ୟବସ୍ଥା କରିଛୁ, ହାଉସିଂ ବୋର୍ଡ଼ ଘର କରିଛୁ। ତିର୍ତ୍ତୋଲରେ ତ ନାହିଁ ନଥିବା କାମ ବସନ୍ତ ବିଶ୍ୱାଳଙ୍କ ସମୟରେ ହେଇଛି, ରାସ୍ତାଘାଟ, ଜଳସେଚନ ନା ମନେ ରଖିଛନ୍ତି ଆମକୁ ପରେ, ମୁଁ ସେଇ ଟାଇମ୍ର କାମ କରିଛି, ଏଥର ମନେ ରଖି ଭୋଟ ଦେଲେ। କମ୍ ନୋଟ ଖର୍ଚ୍ଚ କରିଛନ୍ତି ବିଜେଡ଼ି, ବହୁତ ପଇସା ନା, ମୁଁ ପ୍ରାୟ ଯାଉଛି ଆଉଛି ଆଉ, ଖୁବ୍ ଭଲ ହେବ। ହଁ ଆସିବେ, ଆମର ସେକ୍ରେଟେରୀ ଯିଏ ଦାୟିତ୍ୱରେ ଅଛନ୍ତି ଚେଲା କୁମାର ଆସିବେ, ଅନ୍ୟମାନେ ଆସିବେ, ଯିବେ ତାଙ୍କର, ତାଙ୍କୁ ଟିକେ ଏଇ ଯେଉଁ କରୋନା ପାଇଁ ପଛେଇ ଯାଇଛନ୍ତି, ତାଙ୍କ ଡେଟ୍ ଚାଲିଗଲା ପରେ କରୋନା କ୍ଲିୟର ହେଇଗଲେ ସେ ପୁରା ଫୁଟବଲ୍ ଖେଳିଲା ଭଳିଆ ଯିବେ। ନାଇଁ ନାଇଁ ଏବେ ହେଇଯିବ ସେ, ଏବେ ହଁ ତିର୍ତ୍ତୋଲରେ ବୁଲିବେ। ନାଇଁ ନାଇଁ ତାଙ୍କର ଏବେ ତାଙ୍କର ଯେଉଁ ଡେଟ୍ ଥିଲା ଏଇ 13 ନା 14 15ରେ ତାଙ୍କ ଡେଟ୍ ସରିଯିବ, 15ରେ ତାଙ୍କ ଡେଟ୍ ସରିଯିବ, ତାଙ୍କର ଯେଉଁ ଡକ୍ଟରଙ୍କ ଆଡ଼ଭାଇସ୍ ଥିଲା 15 ପରେ ସେ ଚାଲିଲେ ତିର୍ତ୍ତୋଲ, ଚାଲିଲେ ବାଲେଶ୍ୱର, ଆଗ ବାଲେଶ୍ୱର ଯିବେ ତାପରେ ତିର୍ତ୍ତୋଲ ଆସିବେ, ଆଉ ସେ ନଗଲେ ପଇସା ଦେବ କିଏ ଆମକୁ? ନିରଞ୍ଜନ ପଟ୍ଟନାୟକ ନଗଲେ ପଇସା କିଏ ଦେବ? କଂଗ୍ରେସରେ କିଏ ଅଛି? ଆମେ ସବୁ ଦିନିକିଆ, ସେ ଏକଦମ ହିମାଳୟ। ଆଉ ତାଙ୍କ ପୁଅ ଇଚ୍ଛା କଲେନି ଆଉ କ'ଣ କରିବା, ତାଙ୍କ ପୁଅ ଚଏସ୍ କରିଛନ୍ତି କ୍ୟାଣ୍ଡିଡେଟ୍କୁ। ହଁ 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 ଏ ଯେଉଁ ମହିଳାକୁ ଫାଇନାଲ୍ କରୁଛି ତାଙ୍କ ପୁଅ, ମୁଁ କାହିଁ ଶୁଣିବାକୁ ପାଉଛି ବିଜେଡ଼ି ବିଜେପିକୁ ଜିତିବା ପାଇଁ ସେଠି ବାହାର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଜେନା ଭାରି ଷ୍ଟ୍ରଙ୍ଗ, ତାକୁ ଦେଲେନି କାଟି ଦେଇକି, କାରଣ ମୋଦି ସହିତ ହାତ ମିଳେଇଛନ୍ତି ନବୀନ ବାବୁ, ତେଣୁକରି ବାହାର କ୍ୟାଣ୍ଡିଡେଟ୍ ଯେମିତି ଆମେ ବାହାରୁ ଆଣି ଗୋଟେକି ଦେଉଛୁ ସେମିତି ସେ ଦେଇଛନ୍ତି। ନାଇଁ ନାଇଁ ତିର୍ତ୍ତୋଲରେ କଂଗ୍ରେସ ଜିତିବ, ବାଲେଶ୍ୱରରେ କଂଗ୍ରେସ ଜିତିବ, ସିଏ ପ୍ଲାନ୍ କରିଛନ୍ତି, ବରଂ ବାଲେଶ୍ୱର ଚାଲିଯାଉ, ବିଜେପି ଆସୁ, ମୋଦିଙ୍କ ସହିତ ଯେଉଁ କୁଳିଆ କୁଳି କଣ୍ଟିନ୍ୟୁ କରୁ। ହଁ ହଁ ତା ନହେଲେ ପ୍ରତାପ ଲୋକ ନ ପାଇ ଯେ ସଂଗଠନ କରିଛି 20 ବର୍ଷ ହେଲାଣି, ଡେ ଆଣ୍ଡ ନାଇଟ୍ ତାଙ୍କ ବଳରେ ହେଉଛନ୍ତି ନବୀନ ବାବୁ ବଳିଆନ, ସେ ଦଳଙ୍କୁ ନ ଦେଇ ବାହାରୁ ଆଣି ଦେବା କ୍ୟାଣ୍ଡିଡେଟ୍, ଜଣାପଡ଼ିଯାଉଛି ବିଜେପି ସହିତ ହାତ ମିଳେଇ ଏ କାର୍ଯ୍ୟକ୍ରମ ସବୁ ହେଇଛି। କଂଗ୍ରେସ ଖୁସିରେ ଫାଇଦା ନେବ, ଏଠି ଯଦି କଂଗ୍ରେସିଆ ପ୍ରକୃତରେ ଫାଇଦା ନେବା କଥା ଘରୁ ବାହାରି ଆସନ୍ତୁ, ସଭାପତି ବି ଆଉ କରୋନାକୁ ଭୟ ନକରି ପଳେଇ ଆସନ୍ତୁ, ଆଉ ଟିକେ ନୋଟ ଥଳି ଖୋଲି ଦିଅନ୍ତୁ, ତାହେଲେ ଆମେ ଜିତିଯିବୁ।